ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ବ୍ରିଜ୍ ବନାହେଲା ଯେଉଁଟାକି ଆମର କଟକ ସିଡ଼ିଏକୁ ଖୁଣ୍ଟୁଣି ସହିତ କନେକ୍ଟ କରିବା ପାଇଁ ବହୁତ ଇଏ, କିନ୍ତୁ ଗୋଟେ ବାବୁ ଯିଏ ଆମ ମାନେ ସରକାରରେ ଥିବା ବାବୁଙ୍କ ପାଇଁ ଆଜି ଏ ରାସ୍ତାଟା ଟୋଟାଲ ବନ୍ଦ ହେଇଯାଇଛି। କୌଣସି ବଡ଼ ଗାଡ଼ି ଏଠି ଯାଇପାରିବନି ବୋଲି ବ୍ୟାରିକେଡ୍ ଲାଗିଛି। ଆଉ ଆର ସବୁଠାରୁ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ କ'ଣ ଅସୁବିଧା ହେଉଛି। ବସ୍ ରଙ୍ଗ ରୁଟ୍ରେ ଆସୁଛି, ଆକ୍ସିଡେଣ୍ଟ ହେଉଛି। ଗୋଟେ ଦେଖନ୍ତୁ ସାମାନ୍ୟ ଆମ୍ବୁଲାନ୍ସ ଯାଇପାରୁନି, ଆମ୍ବୁଲାନ୍ସ ବୁଲିକି ଯାଉଛି। ଆଉ ଲୋକ ଆସିକି ବହୁତ କଥା କହିପାରୁଛ। ଭାବ ଏଇ ଆମ୍ବୁଲାନ୍ସଟା ଯଦି ତମ ଘରକୁ ଯାଉଥାନ୍ତା, କାହାର ବି ଦରକାର ପଡ଼ିଲେ ଯାଉଥାନ୍ତା, ଆଉ ଏଇ ଅସୁବିଧା ହେଇଥାନ୍ତା। ଭାବ ତମ ଘରଟା ସେଇ ଲୋକର ସାଇଟ୍ରେ ହେଇଥାନ୍ତା, କ'ଣ କରିଥାନ୍ତ? ତାଙ୍କ ପାଖକୁ ତ ଭାଇ ହେଲିକପ୍ଟର ବି ଓହ୍ଲେଇ ପଡ଼ିବ। ଦେଖନ୍ତୁ ଟ୍ରକ୍ ଗୁଡ଼ା କେମିତି ରଙ୍ଗ ରୁଟ୍ରେ ଯାଉଛନ୍ତି, କେତେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସିଡ଼ିଏର ଏଇ ରାସ୍ତାଟା ଅଛି। ଭାବିବା ଦରକାର ଥାଏ। ଯଦି ଆମେ କିଛି ନ କହିପାରିବା, ଚାଲନ୍ତୁ ସେ ବାବୁଙ୍କୁ ଟିକେ ଅନୁରୋଧ କରିବା, ଆପଣଙ୍କୁ ଯେଉଁ କ୍ୱାର୍ଟରଟି ମିଳିଛି ସେ କ୍ୱାର୍ଟରଟିକୁ ପଳାନ୍ତୁ। ଯଦି ଆପଣଙ୍କ ଘର ପାଖରେ ଗୋଟେ ରାସ୍ତା ଯାଇଛି, ଆପଣ ବନ୍ଦ କରିପାରୁଛନ୍ତି ଆପଣଙ୍କ ଅସୁବିଧା ପାଇଁ, ଗୋଟେ କ୍ୱାର୍ଟର ମିଳିଛି ଆପଣଙ୍କୁ, ଆପଣ ସେଇ କ୍ୱାର୍ଟରରେ ରୁହନ୍ତୁ। ନହେଲେ ଗୋଟେ ଆଇଲ୍ୟାଣ୍ଡ କିଣିଦିଅନ୍ତୁ ଆଜ୍ଞା। ଆପଣ ତ ସରକାରରେ ଅଛନ୍ତି, ଗୋଟେ ଆଇଲ୍ୟାଣ୍ଡକୁ ନିଜ ନାଁରେ କରିଦିଅନ୍ତୁ, ଯେଉଁଠି ସାଉଣ୍ଡ କ'ଣ, ପ୍ରଦୂଷଣ କ'ଣ, କିଛି ଧୂଳି ବି ବାଜିବନି। ବହୁତ ବଢ଼ିଆ ହେବ ଆଜ୍ଞା, ପ୍ଲିଜ୍।